ବର୍ଷର ହେଲାଣି ମୌସୁମୀ ବାୟୁ। 24 ଜିଲ୍ଲାକୁ ଛୁଇଁଲା ମୌସୁମୀ ବାୟୁ। ଏଥର ଓଡ଼ିଶାରେ ହେବ ଭଲ ବର୍ଷା। ବିଜୁଳି ଘଡ଼ଘଡ଼ି ସହ ହେବ ପ୍ରବଳ ବର୍ଷା। ବର୍ତ୍ତମାନ ଅଗ୍ରସର ହେଲାଣି ମୌସୁମୀ ବାୟୁ। ଗତ କିଛି ଦିନ ହେବ ମୌସୁମୀରେ ପରିବର୍ତ୍ତନ ଦେଖିବାକୁ ମିଳିଥିବା ବେଳେ ପୁଣି ପାଗରେ ପରିବର୍ତ୍ତନ ହୋଇଛି ଆଉ ଆରମ୍ଭ ହୋଇଯାଇଛି ବର୍ଷା। ଗତ 2 ଦିନ ହେବ ପାଗରେ ପରିବର୍ତ୍ତନ ହୋଇ ତୁହାକୁ ତୁହା ଝିପିଝିପି ବର୍ଷା ହୋଇଥିବା ବେଳେ ପୁଣି ଆଗକୁ ବଢ଼ିବ ବର୍ଷାର ପରିମାଣ। ତେବେ ଓଡ଼ିଶାର 24 ଜିଲ୍ଲାକୁ ଛୁଇଁବା ସହ ଅଧିକ ଅଗ୍ରସର ହେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ ବାୟୁ ଅଗ୍ରସର ନେଇ ପାଣିପାଗ ଅନୁକୂଳ ରହିଛି। ଦିନେ 2 ଦିନ ଭିତରେ ସାରା ରାଜ୍ୟକୁ ଛୁଇଁବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଏପଟେ ଆଗାମୀ 24 ଘଣ୍ଟା ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ରାୟଗଡ଼ା ଓ କନ୍ଧମାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଗଞ୍ଜାମ, ଖୋର୍ଦ୍ଧା, ମୟୂରଭଞ୍ଜ, ଗଜପତି, ନୟାଗଡ଼ ଓ କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ତେବେ 22 ତାରିଖରେ କେନ୍ଦୁଝର ଏବଂ ମୟୂରଭଞ୍ଜରେ ପ୍ରବଳ ବର୍ଷା ହୋଇପାରେ। ସେହିପରି 23 ଓ 24 ତାରିଖରେ ବର୍ଷାର ପରିମାଣ କିଛି ମାତ୍ରାରେ କମ୍ ରହିବ। ପୁଣି 25 ତାରିଖରୁ ବଢ଼ିବ ବର୍ଷାର ପରିମାଣ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ। ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ? BSc ନର୍ସିଂ। ଆଉ ତୁ? MRT। ତୁ? BSc ଅପ୍ଟୋମେଟ୍ରି। ତୁ କ'ଣ କରିବୁ? BSc ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିୟା ତୁ? BSc ଇନ୍ EMT। ତୁ? BSc ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? BSc ଇନ୍ ଅପରେସନ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢିବୁ? ମୁଁ ତ PPT ପଢିବି। ଆଚ୍ଛା ଆମେ କୋଉଠି ପଢିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।